ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁପ୍ରିୟା ଆପଣମାନଙ୍କୁ ଲକ୍ଷ୍ମୀପ୍ରିୟା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଇଡଲିର ରେସିପି ନେଇକି ଆସିଛି। ଏଇ ଇଡଲିଟି ପ୍ରୋଟିନରେ ଭରପୁର। ଏଇଟା ପ୍ରୋଟିନ୍ ରିଚ୍ ମୁଗ ଡାଲିର ଇଡଲି, ବହୁତ ବଢ଼ିଆ ଲାଗିଥାଏ। ବିରି ଆଉ ଚାଉଳର ଇଡଲି ଆମକୁ ଯେମିତି ଲାଗିଥାଏ, ଇଡଲିଟି ବହୁତ ବଢ଼ିଆ ଲାଗେ ସେମିତି। ବହୁତ ସଫ୍ଟ ବି ବନେ, ବହୁତ ସହଜ ଉପାୟରେ ଏଇଟା ବନିଯାଏ। ଦେଖନ୍ତୁ କେତେ ସଫ୍ଟ ବନିଛି ଏଇ ଇଡଲିଟି ଆମରି। ଆଉ ଏଇଟା ବହୁତ ଶୀଘ୍ର ବି ବନେ, ବହୁତ କିଛି ଝଞ୍ଝଟ ନାହିଁ, ବହୁତ ଶୀଘ୍ର ବନିଯିବ। ତ ଚାଲନ୍ତୁ, ଏଥିପାଇଁ ମୁଁ ଏଠି ମୁଗ ଡାଲିକୁ 2 ଘଣ୍ଟା ପାଇଁ ଧୋଇକି ବତୁରେଇ ଦେଇଥିଲି। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ବେଶୀ ଟାଇମ୍ ନାହିଁ, ତାହେଲେ ଏଇଟାକୁ ଆପଣ ଅଧ ଘଣ୍ଟା ପାଇଁ ଗରମ ପାଣିରେ ବତୁରେଇ ଦେଇପାରିବେ। ତ ଏଇଠି ସବୁ ମୁଗ ଡାଲିକୁ ଏଠି ଛାଣିକି ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର, ଅଦା ଏଥିରେ ବ୍ୟବହାର କରୁଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1 କପ୍ ମୁଁ ଏଠି ଦହି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଯଦି ଚାହିଁବେ, 1 କପ୍ ମୁଗ ଡାଲି, 1 କପ୍ ସୁଜି ବି ଏଥିରେ ବ୍ୟବହାର କରିପାରିବେ ଇଡ଼ଲିର ଟେଷ୍ଟ ପାଇଁ। ତ ଏଇଠି ଦେଖନ୍ତୁ, ବ୍ୟାଟରଟି ଏମିତି ନର୍ମାଲ ଇଡ଼ଲି ଭଳି ବ୍ୟାଟର ରହିବ। ତ ଏଠି ଗୋଟେ ତଡ଼କା ଆମେ ବନେଇବା। ମୁଁ ଏଠି ତଡ଼କା ପ୍ୟାନ୍ରେ ଅଳ୍ପ ତେଲ ପକେଇଛି, 1 ଚାମଚ ତେଲ। ଏଇଥିରେ ମୁଁ ପକେଇଛି ସୋରିଷ, ହେଙ୍ଗୁ ଆଉ ହଳଦୀ ପକେଇକି ଏଇଠି ଆମେ ଗୋଟେ ତଡ଼କା ଦେଇଦେବା। ଆପଣ ଚାହିଁଲେ ଭୃସଙ୍ଗ ପତ୍ରର ବି ତଡ଼କା ଦେଇପାରିବେ, କିନ୍ତୁ ମୁଁ ଏଠି ଭୃସଙ୍ଗ ପତ୍ର, ଧନିଆ ପତ୍ର ବାଟି ଦେଇଛି। ସେଥିପାଇଁ ଏଇଠି କିଛି ପରିବା ଏଠି ବ୍ୟବହାର କରିବା। ଗାଜର ଆଉ ଧନିଆ ପତ୍ର ମୁଁ ଏଠି ବ୍ୟବହାର କରିଛି, ଗୋଳେଇ ନେଇଛି। ଏଠି ମୁଁ 1 ଚାମଚ ଇନୋ ସଲ୍ଟ ବ୍ୟବହାର କରିଛି। ଆପଣ ଚାହିଁଲେ 1 ଚାମଚ ବେକିଂ ସୋଡ଼ା ବି ବ୍ୟବହାର କରିପାରିବେ, ମାନେ ଖାଇବା ସୋଡ଼ା। ଆପଣ ଇନୋ ପକାଇବା ପୂର୍ବରୁ ଏଇଠି ଇଡ଼ଲି ଷ୍ଟାଣ୍ଡକୁ ରେଡ଼ି କରି ରଖିଥିବେ। ବ୍ୟାଟରଟି ସାଙ୍ଗେ ସାଙ୍ଗେ ଗୋଳଉ ଗୋଳଉ ଆପଣ ଗୋଳେଇବା ପରେ ଏଇଠି ଇଡ଼ଲିକୁ ଏମିତି ଷ୍ଟାଣ୍ଡରେ ଦେଇଦେବେ। ତ ଦେଖନ୍ତୁ, ଏଠି 15 ମିନିଟ୍ ପାଇଁ ୟାକୁ ଆମେ ରଖିଦେବା। ଦେଖନ୍ତୁ, 15 ମିନିଟ୍ ପରେ ଟୁଥପିକ୍ଟି ପୁରା କ୍ଲିନ୍ ଆସିଛି। ବହୁତ ବଢ଼ିଆ ଭାବରେ ଆମ ଇଡ଼ଲିଟା ପୁରା ବନିଯାଇଛି। ଏବେ ଇଡ଼ଲିକୁ ସବୁ କାଢ଼ି ନେବି ମୁଁ। ଚାଲନ୍ତୁ, ଏଇ ଇଡ଼ଲିକୁ ଏବେ ସର୍ଭ କରିନେବା। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ପ୍ରୋଟିନ୍ ରିଚ୍ ଏତେ ସ୍ୱାଦିଷ୍ଟ ଇଡ଼ଲି। ଆପଣମାନେ ଏହି ଇଡ଼ଲିକୁ କୌଣସି ଚଟନି, ଘୁଗୁନି, ନାହିଁ ତ ସାମ୍ବର ସହିତ ବି ଏନ୍ଜୟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ହେଇଛି ୟାର ଭିତର ଟେକ୍ସଚର୍ ଆଉ କେତେ ସଫ୍ଟ ବନିଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Stay tuned for next video. Jay Jagannath.